ନମସ୍କାର କୁକୁତି ଲୋପଦା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଚାଉଳର ପୋଡ଼ପିଠା ତିଆରି କରିବି। ଏହି ପିଠାକୁ ସ୍ପେଶିଆଲି ରଜରେ ସମସ୍ତେ ତିଆରି କରିଥାନ୍ତି। ବାହୁଡ଼ା ଯାତ୍ରା ଦିନ ମହାପ୍ରଭୁ ଶ୍ରୀଜଗନ୍ନାଥ ତାଙ୍କ ମାଉସୀଙ୍କ ଘରେ ଏହି ପୋଡ଼ପିଠାକୁ ଖାଇକି ଶ୍ରୀ ମନ୍ଦିରକୁ ଫେରିଥାନ୍ତି। ଚାଲନ୍ତୁ ଏବେ ସେହି ଚାଉଳର ପୋଡ଼ପିଠାକୁ ତିଆରି କରିବା ଷ୍ଟାର୍ଟ କରିବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଭିଡ଼ିଓ ଶେଷରେ ବହୁତ ଇମ୍ପୋର୍ଟାଣ୍ଟ କିଚେନ୍ ଟିପ୍ସ ରହିଛି। ମୁଁ ଏଥିରେ ହାଫ୍ କେଜି ଅରୁଆ ଚାଉଳକୁ 5 ଘଣ୍ଟା ଆଗରୁ ପାଣିରେ ଭିଜେଇକି ରଖିଛି। ଏବେ ଏହାକୁ ପେଷ୍ଟ କରିନେବା। ଚାଉଳର ପେଷ୍ଟ ଏବେ ରେଡ଼ି ହୋଇଯାଇଛି। ଏହାକୁ ମୁଁ ବହୁତ ପତଳା କରିକି ବାଟି ନେଇଛି। ଏହାକୁ ସାଇଡ଼୍ ରଖିନେବା। ମୁଁ ଗୋଟିଏ କଡ଼େଇରେ 1.5 ଗ୍ଲାସ୍ ପାଣି ଦେଉଛି। ମୁଁ ଏଥିରେ 200 ଗ୍ରାମ୍ ଗୁଡ଼ ନେଇଛି, ତାକୁ ପକାଇ ଦେଉଛି। ଏବେ ଗ୍ୟାସ୍କୁ ଅନ୍ କରିକି ଗୁଡ଼କୁ ମେଳିବା ପାଇଁ ଛାଡ଼ି ଦେଉଛି। ଗୁଡ଼ ଏବେ ମେଲ୍ଟ ହୋଇଆସିଲାଣି। ଏବେ ଏଥିରେ ମୁଁ ଫାଳେ ନଡ଼ିଆକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି, ତାକୁ ପକାଇ ଦେଉଛି। ଫାଳେ ନଡ଼ିଆକୁ କୋରି ନେଇଛି, ତାକୁ ମଧ୍ୟ ପକାଇ ଦେଉଛି। 2ଟା ବଡ଼ ଚାମଚ ଗ୍ରେଟେଡ଼୍ ଅଦା ଦେଉଛି। 1 ଛୋଟ ଚାମଚ ଗ୍ରୀନ୍ ଗୁଜୁରାତି ପାଉଡ଼ର୍ ଦେଉଛି। 1 ଛୋଟ ଚାମଚ ଗୋଲମରିଚ ପାଉଡ଼ର୍ ଦେଉଛି। 2ଟା ତେଜପତ୍ର ଦେଉଛି। 150 ଗ୍ରାମ୍ ଛେନା ଦେଉଛି। କିଛି କାଜୁ ଆଉ କିସମିସ୍ ମଧ୍ୟ ଦେଉଛି। କାଜୁ ଆଉ କିସମିସ୍ ଏଥିରେ ଅପ୍ସନାଲ୍ ଅଛି। ତାକୁ ଟିକିଏ ପ୍ରଥମେ ଭଲ ଭାବରେ ମିଶାଇ ନେଉଛି, ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଥିରେ ମୁଁ 1/2 ଛୋଟ ଚାମଚ ଲୁଣ ଦେଉଛି। 3ଟା ବଡ଼ ଚାମଚ ଘିଅ ଦେଉଛି। ଘିଅରେ ପୋଡ଼ପିଠାର ଟେଷ୍ଟ ଆଉ ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଏବେ ଏଇଟା ଆମର ଭଲ ଭାବରେ ଫୁଟିଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ କରିଦେବା। ଚାଉଳର ବେଟର୍କୁ ଏବେ ଏଥିରେ ପକାଇବା। ବେଟର୍କୁ ପକାଇବା ସମୟରେ ଗୋଟେ ହାତରେ ବେଟର୍କୁ ପକାଉଥିବା, ଆଉ ଗୋଟେ ହାତରେ କଣ୍ଟିନ୍ୟୁଅସ୍ଲି ଚଲାଉଥିବା, ନହେଲେ ଚାଉଳରେ ଆମର ଲମ୍ପସ୍ ବା ବିଣ୍ଡା ପଡ଼ିଯିବ। ଲୋ ଫ୍ଲେମ୍ରେ ଆମେ ତାକୁ କଣ୍ଟିନ୍ୟୁଅସ୍ଲି ଚଲାଉଥିବା ଯେପର୍ଯ୍ୟନ୍ତ ବେଟର୍ ମୋଟା ହୋଇଯିବନି। ଏହି ପ୍ରୋସେସ୍ ବହୁତ ସିମ୍ପୁଲ୍। ଏହି ପ୍ରୋସେସ୍ ହେବା ପାଇଁ ପ୍ରାୟ 15ରୁ 20 ମିନିଟ୍ ଟାଇମ୍ ଲାଗିବ। ଏବେ ଆମର ବେଟର୍ ଅଳ୍ପ ଅଳ୍ପ ମୋଟା ହୋଇଆସିଲାଣି। ଏହି ଷ୍ଟେଜ୍ରେ ମୁଁ ଚାଉଳକୁ ଆଉ ଟିକିଏ ଭଲ ଭାବେ ସିଝିବା ପାଇଁ 5 ମିନିଟ୍ ପାଇଁ କଭର୍ କରିଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଛି। ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଦେବା। 5 ମିନିଟ୍ ପରେ କଭର୍ ଖୋଲିକି ଚେକ୍ କରିନେବା। ଏବେ ଆମର ଏଇଟା ରେଡ଼ି ହୋଇଯାଇଛି, ଆଉ ବେଶୀ ତାକୁ କୁକ୍ କରିବାନି। ଏତିକି ଏବେ ପରଫେକ୍ଟ ଅଛି। ଗ୍ୟାସ୍କୁ ମୁଁ ଅଫ୍ କରିଦେଉଛି। ଏବେ ଏହାକୁ ମୁଁ ଗୋଟେ ବଡ଼ ଜାଗାରେ 1 ଚାମଚ ଘିଅ ଦେଇକି ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଥଣ୍ଡା ହେଲା ପରେ ତାକୁ ହାତରେ ଭଲ ଭାବେ ଚିକଣ କରିନେବା। ପିଠାକୁ ମୁଁ କଡ଼େଇରେ ପୋଡ଼େଇବି, ସେଥିପାଇଁ ମୁଁ କିଛି କଞ୍ଚା କଦଳୀ ପତ୍ର ନେଇଛି। ପତ୍ରକୁ ଟିକିଏ ସଫ୍ଟ କରିବା ପାଇଁ ତାକୁ ଟିକିଏ ଗ୍ୟାସ୍ ଉପରେ ସେକିନେବା। ଲୋ ଫ୍ଲେମ୍ରେ ଜଷ୍ଟ 25ରୁ 30 ସେକେଣ୍ଡ ପାଇଁ ପତ୍ରଗୁଡ଼ିକୁ ଗୋଟେ ରୁଟି ସେକା ସାହାଯ୍ୟରେ ଏମିତିକା ସେକିନେବା। ଏବେ ଆମର ଚାଉଳର ଜନ୍ତୁଣୀ ଥଣ୍ଡା ହୋଇଯାଇଛି, ତାକୁ ଟିକିଏ ହାତରେ ଚିକଣ କରିନେବା। ପିଠାକୁ ପୋଡ଼ିବା ପାଇଁ ମୁଁ ଗୋଟେ ମୋଟା ଆଲୁମିନିୟମର କଡ଼େଇ ନେଇଛି। କଡ଼େଇରେ ପ୍ରଥମେ 1 ଚାମଚ ଘିଅ ଦେଇଦେଉଛି। ଆପଣମାନେ ଏହାକୁ ପ୍ରେସର୍ କୁକର୍ କିମ୍ବା ନନ୍ଷ୍ଟିକ୍ କଡ଼େଇରେ ମଧ୍ୟ କରିପାରିବେ। କଡ଼େଇରେ ମୁଁ ଚାରିପଟେ କଦଳୀ ପତ୍ର ଦେଇଦେଉଛି। କଦଳୀ ପତ୍ର ଉପରେ ଆଉ 2 ଚାମଚ ଘିଅ ଦେଉଛି। ଘିଅ ଜାଗାରେ ଆପଣମାନେ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଏହି ପୋଡ଼ପିଠାରେ ତେଲ ଅପେକ୍ଷା ଘିଅର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ମୁଁ ଏହି ଘିଅ ଉପରେ ଚାଉଳର ଜନ୍ତୁଣୀକୁ ଦେଇଦେଉଛି, ଆଉ ତାକୁ ହାତ ସାହାଯ୍ୟରେ ଭଲ ଭାବେ ସେଟ୍ କରିନେଉଛି। ଏହା ଉପରେ ପୁଣି ଆଉ 2 ଚାମଚ ଘିଅ ଦେଇଦେଉଛି, ଆଉ ତାକୁ ହାତ ସାହାଯ୍ୟରେ ଏମିତିକା ସ୍ପ୍ରେଡ୍ କରିଦେଉଛି। ତା ଉପରେ ପୁଣି ଆଉ ଗୋଟେ କଦଳୀ ପତ୍ର ଦେଇଦେଉଛି। ଚାରିପଟୁ କଦଳୀ ପତ୍ରକୁ କଭର୍ କରିଦେଉଛି, ଆଉ ତାକୁ ଗୋଟେ ଘୋଡ଼ଣୀ ସାହାଯ୍ୟରେ ଘୋଡ଼େଇ ନେଉଛି। ଏବେ ଏହାକୁ ଲୋ ଫ୍ଲେମ୍ରେ 40 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଦେବା। ଏବେ 40 ମିନିଟ୍ ହୋଇଯାଇଛି, କଭର୍ ଖୋଲିକି ଚେକ୍ କରିନେବା। ପିଠାର ତଳ ସାଇଡ଼୍ ଲାଲ ହୋଇଯାଇଛି, କିନ୍ତୁ ଉପର ସାଇଡ଼୍ ଧଳା ଅଛି, ସେଥିପାଇଁ ମୁଁ ଏମିତିକା ଗୋଟେ ତାୱା ନେଇଛି। ତାୱାକୁ ଏମିତିକା କଡ଼େଇ ଉପରେ ଦେଇକି କଡ଼େଇକୁ ଓଲଟେଇ ଦେଉଛି, ଯାହାଫଳରେ କି ପିଠାର ଅପୋଜିଟ୍ ସାଇଡ଼୍ ମଧ୍ୟ ବ୍ରାଉନ୍ କଲର୍ ହୋଇଯିବ। ଏବେ ଏହାକୁ ପୁଣି ମୁଁ ଲୋ ଫ୍ଲେମ୍ରେ 20 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ି ଦେଉଛି। ଏବେ 20 ମିନିଟ୍ ହୋଇଯାଇଛି, ଗ୍ୟାସ୍କୁ ମୁଁ ଅଫ୍ କରିଦେଉଛି। ଏବେ ପିଠାକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପୁରାପୁରି ଥଣ୍ଡା ହେଲା ପରେ ପିଠାକୁ ମୁଁ ଏମିତିକା କାଟି ନେଇଛି। ପିଠା ଏବେ ଆମର ବହୁତ ସଫ୍ଟ ଅଛି, ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି।
ଆଗକୁ ରଜ ଆସୁଛି, ରଜରେ ଏଇ ଓଡ଼ିଶାର ସ୍ପେଶିଆଲ ପୋଡ଼ପିଠାକୁ ତିଆରି କରିକି ଏନ୍ଜୟ କରନ୍ତୁ। ଆଜିର କିଚେନ୍ ଟିପ୍ସ ହେଉଛି, ନଡ଼ିଆକୁ ତା'ର ଉପର କଭରକୁ ବେଳେବେଳେ ବାହାର କରିବା ବହୁତ ହି କଷ୍ଟ ହୋଇଥାଏ। ନଡ଼ିଆକୁ ଯେତେ ବାଡ଼େଇଲେ କିମ୍ବା ଛୁରୀ ସାହାଯ୍ୟରେ ବାହାର କଲେ ମଧ୍ୟ ବାହାରି ନଥାଏ। ସେଥିପାଇଁ ଆମେ ଯଦି ନଡ଼ିଆକୁ ଏମିତିକା ଲୋ ଫ୍ଲେମ୍ରେ ଗ୍ୟାସ୍ ଉପରେ 3-4 ମିନିଟ୍ ପାଇଁ ଗରମ ହେବା ପାଇଁ ଛାଡ଼ିଦେବା, ନଡ଼ିଆର କଭର ଆରାମସେ ବାହାରିଯିବ। ଯଦି ନଡ଼ିଆକୁ ଗ୍ୟାସ୍ ଉପରେ ଡାଇରେକ୍ଟ ରଖିବା ପାଇଁ ଚାହୁଁନାହାନ୍ତି ତାହେଲେ ନଡ଼ିଆକୁ ଟାଣ ଖରାରେ 1 ଘଣ୍ଟା ପାଇଁ ରଖିଦିଅନ୍ତୁ, ନଡ଼ିଆ ଆମର ଆରାମସେ ବାହାରିଯିବ। ବେଳେବେଳେ ବାସନ ଭିତରେ ବାସନ ଏମିତିକା ଅଟକି ଯାଇଥାଏ, ତାକୁ ଯେତେ ବାଡ଼ାବାଡ଼ି କଲେ ମଧ୍ୟ ବାହାରି ନଥାଏ। ସେଥିପାଇଁ ଆମେ ତାକୁ ବହୁତ ଚେଷ୍ଟା କରିଥାଉ ବାହାର କରିବା ପାଇଁ। ଯଦି ଆମେ ତା'ର ଜଏଣ୍ଟ ଜାଗାରେ କିଛି ତେଲ ଦେଇଦେବା, ଯେକୌଣସି ତେଲ, ରିଫାଇନ୍ ତେଲ ହେଉ କି ନଡ଼ିଆ ତେଲ ହେଉ, ଯେକୌଣସି ତେଲ ଦେଇଦେବା ଆଉ ତେଲକୁ 1/2 ଘଣ୍ଟା ପାଇଁ ଛାଡ଼ିଦେବା। 1/2 ଘଣ୍ଟା ପରେ ଆମେ ତାକୁ ଖୋଲିବା ପାଇଁ ଚେଷ୍ଟା କରିବା, ବାସନ ଆମର ଆରାମସେ ବାହାରିଯିବ। ତାକୁ ଟିକିଏ ହଲେଇକି ବୁଲେଇ ବୁଲେଇକି ବାହାର କରିବା, ବାସନ ଆରାମସେ ବାହାରିଯିବ। ଯଦି ଆପଣଙ୍କର ଗ୍ଲାସ୍ କିମ୍ବା ଗିନା କିଛି ବି ବାସନ ଏମିତିକା ଅଟକି ଯାଉଛି ତାହେଲେ ଏଇ ଟିପ୍ସକୁ ଫଲୋ କରନ୍ତୁ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ଏ ଚ୍ୟାନେଲକୁ ନୂଆ ଆସୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି କଥା ହେବା ବହୁତ ଶୀଘ୍ର ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ ବାଏ।